ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗନ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓଟି ନେଇ ଆସିଛି, ଯେଉଁଥିରେ କି ଆପଣମାନେ OSSC ନର୍ସିଂ ଅଫିସର ଏକ୍ଜାମ୍ ଦେବାକୁ ଯଦି ଆପଣମାନେ ଚାହୁଁଥାନ୍ତି ତ କେମିତି କ'ଣ ପ୍ରିପାରେସନ୍ ହେବେ। ମେନଲି ଆମର MCQ ଉପରେ ଫୋକସ୍ ରହିବ, MCQ କୋଶ୍ଚିନ୍ ଆପଣମାନେ କେମିତି କ'ଣ ପ୍ରିପାରେସନ୍ ହେବେ। ତ ଏଇଟା ଗୋଟେ ମୋ ତରଫରୁ ଗୋଟେ ଆପଣଙ୍କ ପାଇଁ ପ୍ରିପାରେସନ୍ର ଭିଡ଼ିଓ। ତ ଦେଖିନିଅନ୍ତୁ, ଆପଣଙ୍କ ପାଇଁ ଯେକୌଣସିର MCQ ରହିଲା, ମେନଲି ମୋଷ୍ଟଲି ରିପିଟେଡ୍ କୋଶ୍ଚିନ୍କୁ ମୁଁ ଏଠି ପିକ୍ କରିକି ଆପଣଙ୍କ ପାଇଁ ଏଇ ଭିଡ଼ିଓରେ ବତେଇବାକୁ ଯାଉଛି। ତ ୟାଧିଅରେ ଆପଣମାନେ ଫୁଲ୍ଲି ଏକ୍ସପ୍ଲେନେସନ୍ ୱିଥ୍ ଆନ୍ସର୍ ବି ଜାଣିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ସେୟାର ନିଶ୍ଚିନ୍ତ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଠିକ୍ ଅଛି, ଆମର ମେନଲି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ପୋଷ୍ଟ ଆସୁଛି ନର୍ସିଂ ଅଫିସର ପାଇଁ OSSC ଯେଉଁଟାକି କଣ୍ଡକ୍ଟ କରିବ, ତ ସେଇଟା ତ ଆମର ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପବ୍ଲିଶ ହେଇନି। ତ ସେଥିପାଇଁ ଆପଣ ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ, ଯେମିତିକି ଯେକୌଣସି MCQ ଆସୁ, ଯେକୌଣସି ଏକ୍ଜାମ୍ ଆସୁ, OSSC କଣ୍ଡକ୍ଟ କରୁ କି ଏମ୍ସ ହଉ କି ଯେକୌଣସି ଆପଣ ନର୍ସିଂ ଅଫିସର ପାଇଁ ଏକ୍ଜାମ୍ ଦେଉଛନ୍ତି, ଆପଣ ଯେମିତି ଭଲସେ କ୍ରାକ୍ କରିପାରିବେ। ଠିକ୍ ଅଛି, ତ ଏହା ହିଁ ଆମର ଲକ୍ଷ୍ୟ। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିନିଅନ୍ତୁ, ତ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିବ ନା, ଦ ବ୍ଲଡ୍ ଗ୍ରୁପ୍ ରେଫର୍ ଆଜ୍ ୟୁନିଭର୍ସାଲ୍ ଡୋନର୍ ଇଜ୍, ତ ଅପ୍ସନ୍ ଏ ଓ, ଅପ୍ସନ୍ ବି ବି, ଅପ୍ସନ୍ ସି ଏ ବି, ଅପ୍ସନ୍ ଡି ଏ। ତ ଆର୍ ରାଇଟ୍ ଆନ୍ସର୍ କ'ଣ ଆପଣଙ୍କୁ ନିଶ୍ଚିନ୍ତ ଜଣାଥିବ, ତଥାପି ମୁଁ କହି ରଖୁଛି। ତ ଆର ଆନ୍ସର୍ ହେଉଛି ଅପ୍ସନ୍ ଏ। ଠିକ୍ ଅଛି, ତ ଅପ୍ସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍। ତ ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖିବେ କି ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ଗୋଟେ ମୁଁ ଯେମିତି ମନେ ରଖେ ମୁଁ ଆପଣଙ୍କୁ ସେମିତି କହିଦେଉଛି। ଦେଖ ଦେଖିନିଅନ୍ତୁ, ଏଠି ଆମର ମେନଲି ଦୁଇଟା କୋଶ୍ଚିନ୍ ପଚାରେ, ୟୁନିଭର୍ସାଲ୍ ଡୋନର୍, ୟୁନିଭର୍ସାଲ୍ ରିସିପିଏଣ୍ଟ। ଠିକ୍ ଅଛି, ତ ମେନଲି ୟୁନିଭର୍ସାଲ୍ ଡୋନର୍ରେ ଆପଣମାନେ ଓ ଓ ଲେଟର୍ଟାକୁ ପାଇବେ। ଠିକ୍ ଅଛି, ୟୁନିଭର୍ସାଲ୍ ଡୋନର୍ରେ ଆପଣ ଓ ଲେଟର୍ ଦୁଇଟା ପାଇବେ, ତ ସେଥିପାଇଁ ଆପଣ ଓକୁ ଚୁଜ୍ କରିବେ ୟୁନିଭର୍ସାଲ୍ ଡୋନର୍ ଯେତେବେଳେ। ଠିକ୍ ଅଛି, ତ ଆଉ ୟୁନିଭର୍ସାଲ୍ ରିସିପିଏଣ୍ଟରେ, ରିସିପିଏଣ୍ଟ ତ ଯେହେତୁ ତାର ସେମିତି କିଛି ଲେଟର୍ ନାହିଁ, ରିସିପିଏଣ୍ଟ ଯେହେତୁ ଆସିବ ତ ଆମର ଏ ବି ଆସିବ। ଠିକ୍ ଅଛି, ୟୁନିଭର୍ସାଲ୍ ରିସିପିଏଣ୍ଟ ହେଉଛି ଆମର ଏ ବି, ୟୁନିଭର୍ସାଲ୍ ଡୋନର୍ରେ ଓ ଅଛି ମାନେ ମାନେ ଆମର ହେବ ଆନ୍ସର୍ ଓ। ଠିକ୍ ଅଛି, ତ ଆପଣଙ୍କୁ ଗୋଟେ ମୁଁ ଇମେଜ୍ ଗୋଟେ ଦେଖାଇଦେଉଛି, ଆପଣଙ୍କର ମନେ ରଖିବା ପାଇଁ ଇଜି ହେବ। ଦେଖିନିଅନ୍ତୁ, ଏଠି ଆପଣଙ୍କ ଇମେଜ୍ଟି ରହିଲା, ତ ଦେଖିନିଅନ୍ତୁ ଓ ସମସ୍ତଙ୍କୁ ଦେଇପାରିବ, ଓକୁ ଦେଇପାରିବ, ଏକୁ ଦେଇପାରିବ, ବିକୁ ଦେଇପାରିବ, ଏବିକୁ ଦେଇପାରିବ, ଏ ଏକୁ ଦେଇପାରିବ, ବି ଏବିକୁ ଦେଇପାରିବ, ବି ବିକୁ ଦେଇପାରିବ, ଏବିକୁ ଦେଇପାରିବ, ଏବି ଏବିକୁ କେବଳ ଦେଇପାରିବ। ତ ଏଇଟା ଯଦି ଆପଣ ଚାହିଁ ସ୍କ୍ରିନ୍ସଟ୍ କରି ରଖିପାରିବେ। ତ ଦେଖିନିଅନ୍ତୁ, ଦୁଇ ନମ୍ବର କୋଶ୍ଚିନ୍, ଦ ଲଙ୍ଗେଷ୍ଟ ବୋନ୍ ଅଫ୍ ଦି ବଡି ଇଜ୍, ତ ଆମର ବଡିର ଲଙ୍ଗେଷ୍ଟ ବୋନ୍ କେଉଁଟା। ତ ଅପ୍ସନ୍ ଏ ଦେଖନ୍ତୁ ସ୍କଲ୍, ଅପ୍ସନ୍ ବି ରାଡିୟସ୍, ଅପ୍ସନ୍ ସି ହିମରସ୍, ଅପ୍ସନ୍ ଡି ଫିମର୍। ତ କ'ଣ ଆର ରାଇଟ୍ ଆନ୍ସର୍? ଆର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର୍। ତ ଅପ୍ସନ୍ ଡି ହେଉଛି କ'ଣ ଥିଲା ଆମର ଫିମର୍। ଠିକ୍ ଅଛି, ତ ଫିମର୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆମର ବଡିର ସବୁଠୁ ଲଙ୍ଗେଷ୍ଟ ପାର୍ଟ। ଠିକ୍ ଅଛି, ତ ଦେଖିନିଅନ୍ତୁ ଆପଣଙ୍କୁ ମୁଁ ଇମେଜ୍ଟା ଦେଖାଇଦେଉଛି, ଆପଣଙ୍କର ଫିମର୍ଟା କେଉଁଟା। ଠିକ୍ ଅଛି, ଫିମର୍ଟା ଆପଣଙ୍କ କେଉଁଟା, ମେନଲି ଆମର ଯାହାକୁ ଓଡ଼ିଆରେ କୁହନ୍ତି ଜଙ୍ଘ, ଜଙ୍ଘ ଯେଉଁ ହାଡ଼ଟା ମେନଲି ମାନେ ତିଆରି, ତ ସେଇଟାକୁ ଆମର କୁହନ୍ତି ଫିମର୍। ଠିକ୍ ଅଛି, ତ ସେଇଟା ହିଁ ହେଉଛି ଆମର ଲଙ୍ଗେଷ୍ଟ ବୋନ୍। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ, ଦ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ଼ନୀ, ତ ଆମର କିଡ଼ନୀର ଫଙ୍କସନାଲ୍ ୟୁନିଟ୍କୁ ଆମେ କ'ଣ କହିବା। ଠିକ୍ ଅଛି, ଅପ୍ସନ୍ ଦେଖନ୍ତୁ ନ୍ୟୁରନ୍, ଅପ୍ସନ୍ ବି ନେଫ୍ରନ୍, ଅପ୍ସନ୍ ସି ଆଲଭିଓଲି, ଅପ୍ସନ୍ ଡି ପ୍ଲୁରା। ତ ଆପଣମାନେ ସମସ୍ତେ ନିଶ୍ଚିନ୍ତ ପଢ଼ିଥିବେ କିଡ଼ନୀର ଫଙ୍କସନାଲ୍ ୟୁନିଟ୍କୁ ଆମେ କ'ଣ କହିବା ନା, ନେଫ୍ରନ୍ କହିବା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ବି, ତ ଅପ୍ସନ୍ ବି ଆର ରାଇଟ୍ ଆନ୍ସର୍। ତ ଦେଖିନିଅନ୍ତୁ ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖନ୍ତୁ ଚାରି ନମ୍ବର କୋଶ୍ଚିନ୍, ଦ ରେଗୁଲେସନ୍ ଅଫ୍ ବ୍ଲଡ୍ ଗ୍ଲୁକୋଜ୍ ଇଜ୍ ମେଣ୍ଟେନ୍ ବାଇ ଦି ହର୍ମୋନ୍, ତ ଆମର ବଡି ଭିତରେ ଯେଉଁ ବ୍ଲଡ୍ ଗ୍ଲୁକୋଜ୍କୁ ମେଣ୍ଟେନ୍ କରିବା ପାଇଁ କେଉଁ ହର୍ମୋନ୍ ରେଗୁଲେଟ୍ କରେ। ଠିକ୍ ଅଛି, ତ ଅପ୍ସନ୍ ଦେଖନ୍ତୁ ଇନ୍ସୁଲିନ୍, ଅପ୍ସନ୍ ବି ପ୍ରୋଲାକ୍ଟିନ୍, ଅପ୍ସନ୍ ସି ଅକ୍ସିଟୋସିନ୍, ଅପ୍ସନ୍ ଡି ଟେଷ୍ଟୋଷ୍ଟେରୋନ୍। ତ ଚାରି ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ। ଠିକ୍ ଅଛି, ଅପ୍ସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ଇନ୍ସୁଲିନ୍। ଇନ୍ସୁଲିନ୍ ଆମର ବ୍ଲଡ୍ ଗ୍ଲୁକୋଜ୍ ମେଣ୍ଟେନ୍ କରେ। ଠିକ୍ ଅଛି, ବଡ଼ିରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ପାଞ୍ଚ ନମ୍ବରରେ, ଦ କଲର୍ ଅଫ୍ ଆର୍ବିସିଏସ୍ ଇଜ୍, ତ ଆର୍ବିସିର କଲର୍ ଆମର କେମିତି, ତ ଅପ୍ସନ୍ ଏ ଆକ୍ଟିନ୍, ଅପ୍ସନ୍ ବି ଗ୍ଲୋବିନ୍, ଅପ୍ସନ୍ ସି ଚାଇମି, ଅପ୍ସନ୍ ଡି ହେମି। ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ ହେଉଛି ହେମି। ଠିକ୍ ଅଛି, ହେମି କ'ଣ ପାଇଁ ନା, ହେମି କହିଲେ ଆମର ବ୍ଲଡ୍, ତ ହେମି କହିଲେ ଆମର ଯେହେତୁ ବ୍ଲଡ୍କୁ ବୁଝାଏ, ତ ଆର୍ ହେଉଛି ରାଇଟ୍ ଆନ୍ସର୍ ହେଉଛି ରେଡ୍, ରେଡ୍ କଲର୍ ଟାଇପ୍ର ଆମର RBC ଦେଖିବା ପାଇଁ, ତ ସେଥିପାଇଁ ହେମି ବୋଲି କୁହାଯାଏ ତା କଲର୍। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର ସିକ୍ସ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ସିକ୍ସରେ କ'ଣ ଦେଇଛି, ଟୋଟାଲ୍ ନମ୍ବର୍ ଅଫ୍ ବୋନ୍ସ ଇନ୍ ଆୱାର୍ ବଡି, ତ ଗୋଟେ ହ୍ୟୁମାନ୍ ବଡିରେ କେତେ ନମ୍ବର୍ ଅଫ୍ ବୋନ୍ସ ରୁହେ, ତ ଅପ୍ସନ୍ ଏ 208, ଅପ୍ସନ୍ ବି 206, ଅପ୍ସନ୍ ସି 204, ଅପ୍ସନ୍ ଡି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଅପ୍ସନ୍ ଡି ହେଉଛି 200। ଠିକ୍ ଅଛି,
तो 200। तो आ भितर राइट आंसर होउछि कोन ना ऑप्शन बी। ऑप्शन बी होउछि राइट आंसर जोटा कि 206 खंड ह्यूमन बॉडी रे हमर बोन संख्या। ठीक अछि आपन को टोटल देखे दोउछि ह्यूमन बोन रे केतेटी हमर किमिति कोन कोठी अछि तो देखि नेबे। एटा भी आपन स्क्रीनशॉट करि परिबे कोठी केते बोन एटा तो मिसै मसै दे दीजि तो आपन निश्चिंत देखि परिबे। तो देखि नंतु 206 बोन हमर रहिला ए टाइप रो। तो ठीक अछि तो नेक्स्ट क्वेश्चन को आमे जिबा 7 नंबर क्वेश्चन। टोटल नंबर ऑफ क्रोमोसोम्स इन आवर बॉडी इज। तो आम बॉडी रे केते नंबर ऑफ क्रोमोसोम्स हमर अछि से नंबर ऑफ कहि छि अपन गोटे पेयर कहि नै तो केते नंबर ऑफ क्रोमोसोम्स हमर बॉडी रे अछि। तो ऑप्शन ए देखंथु 47, ऑप्शन बी 44, ऑप्शन सी 46, ऑप्शन डी 45। तो आर राइट आंसर कोन? तो राइट आंसर होची ऑप्शन सी। तो ऑप्शन सी राइट आंसर कोन? ऑप्शन सी होची 46। 46 भी हम कहि परबा और 23 पेयर भी कही परिबा। 23 पेयर भी कही परिबा और 46 क्रोमोसोम भी कही परिबा। नंबर ऑफ जदि पचार छी 46 और जदि पेयर पचार छी हमें 23 भी कही परिबा। ठीक अछि तो नेक्स्ट क्वेश्चन देखंतु। नेक्स्ट क्वेश्चन हमर कोन रहला 8 नंबर। द नॉर्मल हीमोग्लोबिन लेवल इज। तो जने नॉर्मल गोटे बॉडी रे हमर नॉर्मल हीमोग्लोबिन लेवल केते? तो ठीक अछि आपन को ऑप्शन दे छी ए दे छी 18 रु 13, ऑप्शन बी दे छी 14 रु 16, ऑप्शन सी दे छी 8 रु 10, ऑप्शन डी दे छी 16 रु 20। तो राइट आंसर आपन को बाचिबा पड़िबो। तो राइट आंसर बाछंतु तो 8 नंबर रो राइट आंसर होची ऑप्शन बी दैट इज 14 रु 16। तो 14 रु 16 होची हमर राइट आंसर। मेनली एटा तो पचारिनी मेल कि फीमेल, मेल फीमेल रे किछि किछि डिफरेंस अछि किंतु हमर जेतु गोटे नॉर्मल हीमोग्लोबिन लेवल पचारछि मेनली हमर 14 रु 16। ठीक अछि तो नेक्स्ट क्वेश्चन को हमें जीवा। तो नेक्स्ट 9 नंबर क्वेश्चन कोन दैछि? द आउटर कवरिंग ऑफ द हार्ट। द आउटर कवरिंग ऑफ द हार्ट इज ऑप्शन ए दे पेरिटोनियम, ऑप्शन बी दे प्लूरा, ऑप्शन सी दे पेरिकार्डियम, ऑप्शन डी दे मायोकार्डियम। तो आर राइट आंसर कौन हम? पेरिकार्डियम। ठीक अच्छे ऑप्शन सी हो आर राइट आंसर पेरिकार्डियम। मु आपन को देखे दो जी। तो हार्ट रो जो हमर कवरिंग थाए तो जदि हमर एटा हार्ट हैला तो हार्ट रो ए जो आउटर कवरिंग टाकु आमे पेरिकार्डियम बोली कहू। ठीक अच्छे तो हार्ट रो पेरिकार्डियम होची आउटर कवरिंग। तो नेक्स्ट देखिबा 10 नंबर क्वेश्चन। तो 10 नंबर क्वेश्चन होची देखंतु द वॉल्यूम ऑफ ब्लड पंप फ्रॉम द लेफ्ट वेंट्रिकल इज टर्म एज। तो आमे जेतिकि ब्लड आमर पंप होउछि माने बाहरुछि लेफ्ट वेंट्रिकल रु, लेफ्ट वेंट्रिकल रु मु चैम्बर आपन को देखै देबी। तो लेफ्ट वेंट्रिकल इज टर्म एज तक आमे ताको कोन कहबा? सर्कुलेशन वॉल्यूम। सर्कुलेशन वॉल्यूम देछि ऑप्शन ए रे। तो ऑप्शन बी रे देछि स्ट्रोक वॉल्यूम, ऑप्शन सी रे देछि कार्डियक आउटपुट, ऑप्शन डी रे देछि कार्डियक इनपुट। तो आमे ताको कोन कहबा? देखिनंतु द वॉल्यूम ऑफ ब्लड पंप फ्रॉम द लेफ्ट वेंट्रिकल। तो लेफ्ट वेंट्रिकल को लेफ्ट वेंट्रिकल रु जतबे ब्लड आउट होची तो आमे ताको कोन कहबा? तो देखंतु तो राइट आंसर होची ऑप्शन बी दैट इज स्ट्रोक वॉल्यूम। तो आमे ताको कहबा स्ट्रोक वॉल्यूम बोली कहबा। देखिनंतु आंसर बी होची राइट आंसर। तो ए तळे सब मु आंसर दे दीछि आपन को देखिबा पई आंसर बी आपन माने देखि परिबे। तो देखिनंतु आपन को मु इमेज टी देखै नउची। तो इमेज देखंतु इमेज टी जदि हमर हार्ट शेपटा एया हुए तो से कोन कहिला ना लेफ्ट वेंट्रिकल। ठीक अछि लेफ्ट वेंट्रिकल माने हमर लेफ्ट वेंट्रिकल जेतबेले ब्लड इजाकुलेट करे आउटटा दे ही हमर सब ब्लड माने हमर बॉडी पार्ट को जाए। तो सेति पई लेफ्ट वेंट्रिकल को जेतबेले आउटटा दे जाए तो हम ताको कोन कहू ना स्ट्रोक वॉल्यूम। ठीक अछि स्ट्रोक वॉल्यूम बोली हम ताको कहू। तो हम ठीक अच्छे तो हम नेक्स्ट क्वेश्चन को जीवा। नेक्स्ट क्वेश्चन कौन दे 11 नंबर देखु द नॉर्मल ब्लड ग्लूकोज लेवल ऑफ एन आवरेज आडल्ट। तो गोटे जो आडल्ट अच्छे तार नॉर्मल ब्लड ग्लूकोज लेवल केते? ऑप्शन ए 80 रु 100, ऑप्शन बी 60 रु 100, ऑप्शन सी 180 रु 210, ऑप्शन डी 150 रु 180। तो 11 नंबर राइट आंसर कौन देखा? तो मुझे कही आपको राइट आंसर होची आमर ए तले दे दी। तो आपण मैंने निश्चिंत ये तलटा को देखुथे तो आंसर होची ऑप्शन ए दैट इज 80 रु 110। 80 रु 110 मेनली आमर आवरेज ब्लड ग्लुकोज लेवल इन द बॉडी। ठीक अच्छे तो नेक्स्ट क्वेश्चन को आम जी। तो नेक्स्ट क्वेश्चन 12 नंबर देखो विटामिन सी इज ऑल्सो नोन एज। विटामिन सी आम क्या कहवा सॉरी विटामिन सी आम आउ कौन कहू विटामिन सी को देखो निकोटिनिक एसिड राइबोफ्लाविन कैल्सिफेरल ऑप्शन डी आस्कॉर्बिक एसिड। तो आपण माने एटा निश्चिंत जानिथिबे आमर मेनली ए कोविड टाइम रे बहुत विटामिन सी यूज हेछि टैबलेट। तो विटामिन सी को मेनली आमे आस्कॉर्बिक एसिड बोली कहिथौ। तो राइट आंसर होची आस्कॉर्बिक एसिड। ठीक अछि तो आपण माने निश्चिंत देखि परिबे एठी राइट आंसर ऑप्शन डी। ठीक अछि तो नेक्स्ट क्वेश्चन को आमे जिबा। तो नेक्स्ट क्वेश्चन दैछि गॉइटर अकर्स ड्यू टू डेफिशिएंसी ऑफ।
ତ ଗଏଟର କହିଲେ ଆପଣମାନେ କ'ଣ, ମୁଁ ଆଗକୁ ଦେଖେଇଦେବି ଗଏଟର କହିଲେ କ'ଣ। ତ ଗଏଟର ଅକର ଡ୍ୟୁ ଟୁ ଡେଫିସିଏନ୍ସି ଅଫ ଗଏଟରଟା ଆମର କ'ଣ ପାଇଁ ହୁଏ, ଯେଉଁଟାକି ଆମର ହେଲା ଗଳଗଣ୍ଡ, ଯେଉଁ ରୋଗଟା ଆମର କ'ଣ ପାଇଁ ହୁଏ, ଠିକ୍ ଅଛି, ଡେଫିସିଏନ୍ସି ଅଫ କେଉଁ ଡେଫିସିଏନ୍ସିରେ ସେଇଟା ହୁଏ। ତ ଅପସନ୍ ଏ ଆୟୋଡିନ, ଅପସନ୍ ବି କ୍ୟାଲସିୟମ, ଅପସନ୍ ସି ପୋଟାସିୟମ, ଅପସନ୍ ଡି କ୍ଲୋରାଇଡ଼। ତ କେଉଁ ଡେଫିସିଏନ୍ସିରେ ହୁଏ ଆପଣଙ୍କୁ କହିବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଆର ଅପସନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ए, दैट इज आयोडीन। ठीक अच्छे आपको मुझे इमेज टी देखे दूसरी गइटर टी केमी देखा जाए, देखो ये गोटे इमेज टी मुझे रखी देखी नि गइटर आमर यो बेक पोजिशन नेक पोजिशन यो पार्टा आम एनलार्ज हुए जोटा कि आयोडीन डेफिसीयसी हुए। तो गइटर आपको कहते ठीक अच्छे। तो नेक्स्ट क्वेश्चन को आम जा 14 नंबर, जेरोप्थैलेमिया इज ए डेफिसीयसी ड्यू टू ह्विच विटामिन। तो जेरोप्थैलेमिया डेफिसीयसी आम को विटामिन डेफिसीयसी हुए, ऑप्शन ए डी, ऑप्शन बी ए, ऑप्शन सी के, ऑप्शन डी ई। तो को विटामिन डेफिशिएंसी हुए मुझको कहीदे आपंत मन रखा जी आपंट आपने जानते आपंत तले कमेंट करूँ। तो ये सब क्वेश्चन बहुत रिपीटेड हुए, मुझ बहुत बाछिकी आपंप बनई। तो निश्चिंत आपने एक सब जो क्वेश्चन आपड़ी जानते तो भल कता, आदि न जानते आपने निश्चिंत मन रखु ना स्क्रीनशॉट कर निज पाखे रखिपारे। तो देखो जेरोप्थैलेमिया आम को डेफिशिएंसी हुए को विटामिन डेफिशिएंसी, ऑप्शन बी होजी राइट आंसर, दैट इज विटामिन ए। तो विटामिन ए डेफिशिएंसी रे आमर हुए जेरोप्थैलेमिया। तो ऑप्शन बी होची राइट आंसर। ठीक अच्छे, तो नेक्स्ट जीवा। तो ये जेरोप्थैलेमिया केमती देखा जाए मुझको कही रखुची, जेरोप्थैलेमिया रे मेनली आमर जो आईर अच्छी आईर कर्नियाटा तापर गोटे ड्राइनेस पड़ जाए। तो ड्राइनेस पड़ जाए मुझ टाइप भिडियो देखे दूसरी, देखो ड्राइनेस गोटे परदा टाइप पड़ जाए तो आम जेरोप्थैलेमिया कह जाए। तो मेनली आमर जिते बड़े आईर किसी डेफिशिएंसी आसूची, देखो आमर जमी रहा ये आपको देखिए जेरोप्थैलेमिया। ठीक अच्छे, जेरोप्थैलेमिया बदल में जब आपको दे था आमर ब्लाइंडनेस भी जदि था, तो ये ब्लाइंडनेस भी जदि था ब्लाइंडनेस को डेफिशिएंसी हुए को विटामिन डेफिशिएंसी, तो आमर विटामिन ए डेफिशिएंसी ब्लाइंडनेस भी हुए जेरोप्थैलेमिया रे भी हुए। तो आपको यहाँ मन रखा पड़ो। तो नेक्स्ट देखो, नेक्स्ट आम जा 15 नंबर क्वेश्चन को। 15 नंबर क्वेश्चन देखिए, आईसीडीएस प्रोग्राम इनिशिएटेड बाय इन इंडिया। कौन कहला ना आईसीडीएस प्रोग्राम आमर इनिशिएटेड केबे आरंभ होला इंडिया रे। ठीक अच्छे, तो देखंतु, तो ऑप्शन ए देछि 1965, ऑप्शन बी 1975, ऑप्शन सी 1985, ऑप्शन डी 1981। तो राइट आंसर आपनको बाछबाक पड़िबो। तो राइट आंसर होची ऑप्शन बी, दैट इज 1975 मसीहा। ठीक अच्छे, 1975 मसीहार आमर आईसीडीएस प्रोग्राम इनिशिएटेड इंडिया रे हेतिला। तो नेक्स्ट क्वेश्चन देखंतु, नेक्स्ट क्वेश्चन 16 नंबर, व्हिच फॉर्मूला इज यूज फॉर कैलकुलेटिंग ईडीडी, जोटा कि आमर रहला एस्टिमेटेड डिलीवरी डेट, जोटा कि आमर एक्सपेक्टेड डिलीवरी डेट। तो सेटा के को फॉर्मूला आम यूज कर कैलकुलेटेड करू। तो ऑप्शंस देखंतु, ऑप्शंस ए निगेल्स रूल, ऑप्शन बी इन्फेंट फॉर्मूला, ऑप्शन सी लेबर रूल, ऑप्शन डी दैट इज रूल ऑफ 9। ठीक अच्छे, ता भितर आम को फॉर्मूला टी यूज करथाउ ईडीडी कैलकुलेटिंग पे। तो 16 नंबर रो राइट आंसर होची ऑप्शन ए, दैट इज नेगेल्स रूल। तो आम नेगेल्स रूल को ईडीडी कैलकुलेशन पे यूज करथाउ, जोटा कि आम रहला एलएमपी रो लास्ट मेंस्ट्रुअल साइकिल रो फर्स्ट डे प्लस 9 मंथ प्लस 7 डेज। ठीक अच्छे, तो लास्ट मेंस्ट्रुअल पीरियड रो फर्स्ट डे प्लस 9 मंथ 7 डेज आम जोटा को नेगेल्स रूल रो कैलकुलेटिंग करा जाए। तो ठीक अच्छे, आम नेक्स्ट क्वेश्चन को जीवा 17 नंबर, द नॉर्मल सप्लीमेंट ऑफ आईएफए ड्यूरिंग एंटीनेटल पीरियड। तो आम जो एंटीनेटल पीरियड में था मानने प्रेग्नेंसी पूर्वर पीरियड में, तो आमको केतोटी टैबलेट खायापाई कहा जाए आयरन फॉलिक एसिड, जोटा रहा आयरन फॉलिक एसिड आईएफए। ठीक अच्छे, तो ऑप्शन ए वन टैबलेट थ्रू आउट पीरियड, ऑप्शन बी ओनली वन टैबलेट फॉर 100 डेज, ऑप्शन सी टू टैबलेट्स फॉर 100 डेज, ऑप्शन डी थ्री टैबलेट्स फॉर 90 डेज। तो 17 नंबर आंसर देखि नियंतु, 17 नंबर रो आंसर होची ऑप्शन बी, दैट इज ओनली वन टैबलेट फॉर 100 डेज। तो आपको गोटे टैबलेट खाइबार अच्छे 100 डेज पाई एंटीनेटल पीरियड। तो नेक्स्ट क्वेश्चन देखंतु, नेक्स्ट क्वेश्चन देची 18 नंबर, प्रोलॉन्ग्ड बेड रिडन पेशेंट्स हैव द रिस्क ऑफ डेवलपिंग को डिजीज डेवलपिंग करने प्रोलॉन्ग बेड रिडन पेशेंट का रिस्क थाए। तो देखो डेकुबिटस अल्सर, सेलुलाइटिस, स्काबिस और सोरियासिस। तो मेनली जो गोटे बेड रिडन पेशेंट रुहे, मेनली गोटे बेड रिडन जो गोटे पेशेंट रुहे, गोटे पेशेंट जो बेड रिडन होगा मेनली तार बैक एरियाटा आम बेड सहित रागिकी रुहे, से मेनली ऑक्सीजनेशन हुए ना, ऑक्सीजनेशन हुए ना, जो कि ब्लड सर्कुलेशन से ब्लड सर्कुलेशन से कम हुए। ठीक अच्छे, ब्लड सर्कुलेशन कम हुए, ऑक्सीजन सप्लाई भी कम हुए, तो से मेनली आमर हुए डेकुबिटस अल्सर, जोटा कि आम बेडसोर
କହିଥାଉ, ଠିକ୍ ଅଛି। ବେଡ୍ ସୋର୍ ମେନ୍ଲି ହୁଏ ଯଦି ଯେତେବେଳେ ଗୋଟେ ପେସେଣ୍ଟ ବହୁତ ଦିନ ଧରି ପଡ଼ିକି ରୁହେ ଗୋଟେ ବେଡ଼୍ରେ। ଏଇଟା ଗୋଟେ ପେସେଣ୍ଟର ବ୍ୟାକ୍। ତ ଦେଖନ୍ତୁ ଆମର ଡେକୁରେଟର୍ ଅଲ୍ସର୍ ଅର୍ ବେଡ୍ ସୋର୍ର ଷ୍ଟେଜେସ୍ ଅଛି। ଷ୍ଟେଜେସ୍ ୱାନ୍ରେ ରେଡ୍ ଅଫ୍ ଦି ସ୍କିନ୍, ସ୍କିନ୍ଟା ଆମର ରେଡ୍ ରେଡ୍ ପଡ଼େ। ଷ୍ଟେଜ୍ ଟୁରେ ଫର୍ମେସନ୍ ଅଫ୍ ବ୍ଲିଷ୍ଟର୍, ଆମର ଏମିତି ଫୋଟକା ଟାଇପ୍ର କିଛି ହୁଏ। ଷ୍ଟେଜ୍ ଥ୍ରୀରେ ଆମର ଡ୍ୟାମେଜ୍ ଟୁ ସ୍କିନ୍, ସ୍କିନ୍ ଆମର ମେନ୍ଲି ଡ୍ୟାମେଜ୍ ହୁଏ। ଷ୍ଟେଜ୍ ଫୋର୍ରେ ଟିସୁ ବି ଲସ୍ ହୁଏ, ସେଠୁ ପୁରା ଟିକେ ଷ୍ଟେଜ୍ ଫୋର୍ଟା ଟିକେ ବହୁତ କ୍ରିଟିକାଲ୍, ଲାଇଫ୍ ଥ୍ରେଟନିଂ ଇନ୍ଫେକ୍ସନ୍, ଠିକ୍ ଅଛି। ମେନ୍ଲି ଆମର ବୋନ୍ ଆଡ଼କୁ ମଧ୍ୟ ବ୍ୟାପିଯାଏ। ତ ଦେଖନ୍ତୁ ନେକ୍ସଟ ଆମେ ଯିବା, ଏଇ ଇମେଜ୍ଟାକୁ ମଧ୍ୟ ଆପଣ କ୍ୟାପ୍ଚର୍ କରି ରଖିପାରିବେ। ତ ଦେଖନ୍ତୁ ନେକ୍ସଟ 19 ନମ୍ବର, ଏ ପସିବୁଲ୍ କମ୍ପ୍ଲିକେସନ୍ ଅଫ୍ ଆନ୍ ଇନଫ୍ୟାଣ୍ଟ ଡେଲିଭର୍ଡ ବାଇ ସିଜରିଆନ୍ ସେକ୍ସନ୍। ତ ଗୋଟେ ସିଜରିଆନ୍ ସେକ୍ସନ୍ରେ ଯଦି ଗୋଟେ ପିଲା ଡେଲିଭରି ହୁଏ, ତାର କମ୍ପ୍ଲିକେସନ୍ ଆମର କ'ଣ ରହିବ? ରେସ୍ପିରେଟରୀ ଡିଷ୍ଟ୍ରେସ୍, ହାଇପୋଥର୍ମିଆ, ହାଇପରଥର୍ମିଆ, ଆନିମିଆ, ଠିକ୍ ଅଛି। ଆର ରାଇଟ୍ ଆନ୍ସର୍ ଆପଣ ମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ମେନ୍ଲି ଯେତେବେଳେ ଗୋଟେ ପେସେଣ୍ଟ ଆମର ସିଜରିଆନ୍ ସେକ୍ସନ୍ ପାଇଁ ମାନେ ତା'ର ଯାଉଛି, ତ କମ୍ପ୍ଲିକେସନ୍ ମେନ୍ଲି ଆମର କ'ଣ ରହିବ ନା ରେସ୍ପିରେଟରୀ ଡିଷ୍ଟ୍ରେସ୍, ହାଇପୋଥର୍ମିଆ, ଆମର ଟେମ୍ପରେଚର୍ ଲସ୍ ହେବ କି ହାଇପରଥର୍ମିଆ ଟେମ୍ପରେଚର୍ ବଢ଼ିଯିବ, ଆନିମିଆ, ବ୍ଲଡ୍ ସପ୍ଲାଇ କମ୍ ହେବ, ବ୍ଲଡ୍ ତା ବଡ଼ିରେ କମ୍ ହେବ, ଏ ତିନିଟା ତ ହେବ ନାହିଁ, ହେବ କିନ୍ତୁ ମେନ୍ଲି ଆମର କମ୍ପ୍ଲିକେସନ୍ ହେବ ରେସ୍ପିରେଟରୀ ଆରେଷ୍ଟ ଡିଷ୍ଟ୍ରେସ୍, ସରି ରେସ୍ପିରେଟରୀ ଡିଷ୍ଟ୍ରେସ୍। ମେନ୍ଲି ଆମର ରେସ୍ପିରେଟରୀ ଡିଷ୍ଟ୍ରେସ୍ଟା ସିଜରିଆନ୍ ସେକ୍ସନ୍ରେ କମ୍ପ୍ଲିକେସନ୍ ଥାଏ। ତ 19 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଠିକ୍ ଅଛି। ଅପ୍ସନ୍ ଏ ରାଇଟ୍ ଆନ୍ସର୍ ଦେଖିନେବେ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 20 ନମ୍ବର, ଦ ଡ୍ରଗ୍ ଅଫ୍ ଚଏସ୍ ଫର୍ ଏକ୍ଲାମ୍ପସିଆ ଇଜ୍। ଏକ୍ଲାମ୍ପସିଆ କହିଲେ ଆମର ପ୍ରେଗନେନ୍ସି ଟାଇମ୍ରେ ଆମର ବ୍ଲଡ୍ ପ୍ରେସର ହାଇ ସହିତ ଆମର କନଭଲସନ୍ ଅର୍ ସିଜର୍ ଆମର ଆରାଇଜ୍ ହୁଏ। ତ ଆମେ ସେଇ ମାନେ ଇଏଟାକୁ ଆମେ ଏକ୍ଲାମ୍ପସିଆ ବୋଲି କହିଥାଉ। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ? ଅପ୍ସନ୍ ଦେଖନ୍ତୁ। ତ ଅପ୍ସନ୍ ଏ MGSO4, ଅପ୍ସନ୍ ବି ପ୍ରୋଷ୍ଟୋଡିନ୍, ଅପ୍ସନ୍ ସି ଟିମୋଲଲ୍, ଅପ୍ସନ୍ ଡି ଦ୍ୟାଟ୍ ଇଜ୍ ବେଟା ଆଡ୍ରେନାଜିକ୍ ବ୍ଲକର୍, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଦ୍ୟାଟ୍ ଇଜ୍ ଆମର କ'ଣ ୟୁଜ୍ ହୁଏ ନା MGSO4। ତ ମେନ୍ଲି ଆମର MGSO4କୁ ୟୁଜ୍ ହୁଏ ଟ୍ରିଟ୍ କରିବା ପାଇଁ ଏକ୍ଲାମ୍ପସିଆକୁ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ 21 ନମ୍ବର। ତ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ୍ଲାଇନଫେଲ୍ଟର ସିଣ୍ଡ୍ରମ୍। ତ କ୍ଲାଇନଫେଲ୍ଟର ସିଣ୍ଡ୍ରମ୍ ଇଜ୍ ଇଣ୍ଡିକେଟେଡ୍ ବାଇ, ତ କ୍ଲାଇନଫେଲ୍ଟର ସିଣ୍ଡ୍ରମ୍ ହେଇଛି ବୋଲି ଆମେ କେମିତି ଆମେ ଜାଣିବାକୁ ପାଇବା? କେଉଁ ଇଣ୍ଡିକେଟର ଆମକୁ ଦେଖାଇଦେବ କି ଆମର କ୍ଲାଇନଫେଲ୍ଟର ସିଣ୍ଡ୍ରମ୍ ହେଇଛି? ତ ଅପ୍ସନ୍ ଏ କ୍ରୋମୋଜୋମ୍ସ 47 XXY ଆମର ଯଦି ମାନେ ଦେଖାଇଦେବ, କି କ୍ରୋମୋଜୋମ୍ସ 23 XY, କ୍ରୋମୋଜୋମ୍ 47 ଏକ୍ସ, ତାପରେ ଅପ୍ସନ୍ ଡି କ୍ରୋମୋଜୋମ୍ 46 XY। ତ କେଉଁ କ୍ରୋମୋଜୋମ୍ ଆମର ଇଣ୍ଡିକେଟ୍ କରେ କି କ୍ଲାଇନଫେଲ୍ଟର ସିଣ୍ଡ୍ରମ୍ ହେଇଛି ବୋଲି? ତ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ଏ, ଦ୍ୟାଟ୍ ଇଜ୍ କ୍ରୋମୋଜୋମ୍ 47 XXY। ତ ସେଇ କ୍ରୋମୋଜୋମ୍ ଆମକୁ ସୂଚାଇ ଦେବ କି ଆମର କ୍ଲାଇନଫେଲ୍ଟର ସିଣ୍ଡ୍ରମ୍ ହେଇଛି ବୋଲି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଟୋଟାଲ୍ କ୍ୟାଲୋରି ରିକ୍ୱାର୍ଡ଼ ଫର୍ ଏ ପ୍ରେଗନେଣ୍ଟ ଓମ୍ୟାନ୍। ତ କେତେ କ୍ୟାଲୋରି ଆମର ରିକ୍ୱାର୍ ହୁଏ ଗୋଟେ ପ୍ରେଗନେଣ୍ଟ ଓମ୍ୟାନ୍ ପାଇଁ? ତ ଅପ୍ସନ୍ ଏ 1000-1500, ଅପ୍ସନ୍ ବି 2000-2500, ଅପ୍ସନ୍ ସି 2500-2700, ଅପ୍ସନ୍ ଡି 2700-3000। ତ ଏଇଟା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏସବୁ କ୍ୱେଶ୍ଚିନ୍ ବହୁତ ରିପିଟେଡ଼ ହୁଏ, ମୁଁ ସବୁ ବାଛି ବାଛି ଆପଣଙ୍କ ପାଇଁ ବନାଇଛି। ତ ନିଶ୍ଚିନ୍ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏ। ତ 22 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ସି, ଦ୍ୟାଟ୍ ଇଜ୍ 2500-2700 କିଲୋ କ୍ୟାଲୋରି ଆମର ଦରକାର ରିକ୍ୱାର୍ମେଣ୍ଟ ଗୋଟେ ପ୍ରେଗନାଣ୍ଟ ଓମେନ୍ ପାଇଁ, ଠିକ୍ ଅଛି। 22 ନମ୍ବର ଅପ୍ସନ୍ ହେଲା ସି ରାଇଟ୍ ଆନ୍ସର୍। ତ 23 ନମ୍ବର ଦେଖନ୍ତୁ, ଟୋଟାଲ୍ ୱେଟ୍ ଗେନ୍ ଅଫ୍ ମଦର୍ ଇନ୍ ପ୍ରେଗନାନ୍ସି। ଗୋଟେ ଯେତେବେଳେ ମଦର୍ ପ୍ରେଗନାନ୍ସି ଟାଇମ୍ରେ ତା'ର କେତେ ଗେନ୍ ବଢ଼େ, ମାନେ କେତେ ୱେଟ୍ ତା'ର ଇନକ୍ରିଜ୍ ହୁଏ? ଆଉ ଏଇଟା ତ ଜାଣିଥିବେ ଆପଣମାନେ, ସବୁ ଇନକ୍ରିଜ୍ ହୁଏ କିନ୍ତୁ କେତେ ୱେଟ୍ ଆକୁରେଟ୍ଲି କେତେ ୱେଟ୍ ଇନକ୍ରିଜ୍ ହୁଏ? ତ ଅପ୍ସନ୍ ଏ 10-12, ଅପ୍ସନ୍ ବି 18-20, ଅପ୍ସନ୍ ସି 12-14, ଅପ୍ସନ୍ ଡି 9-10 କେଜି, ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ କ'ଣ ଦେଖିନିଅନ୍ତୁ, ଅପ୍ସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆମର ହେଲା 10-12 କେଜି। ତ 10-12 କେଜି ମେନ୍ଲି ପ୍ରେଗନେନ୍ସି ଟାଇମ୍ରେ ଗୋଟେ ଓମେନ୍ର ୱେଟ୍ଟା ବଢ଼େ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, ନର୍ମାଲ୍ ଲେବର୍ ଇଜ୍ କଲ୍ଡ। ଏସବୁ ମାନେ ଆପଣଙ୍କୁ ଲାଗୁଛି କ୍ୱେଶ୍ଚିନ୍ ସହଜ, କିନ୍ତୁ ଆପଣମାନେ ମୁଁ ଭାବୁଛି ଆପଣମାନଙ୍କ ଭିତରୁ ବହୁତ ଜଣ ଆନ୍ସର୍ ଜାଣିଥିବେ, କିନ୍ତୁ ବହୁତ ପିଲା ଅଛନ୍ତି ଆ ଆନ୍ସର୍କୁ ମାନେ ଜାଣିଥିବେ, ପଢ଼ିଥିବେ, କିନ୍ତୁ ଏପର୍ଯ୍ୟନ୍ତ ମାନେ ମାନେ ଗେସ୍ କରିପାରୁନଥିବେ। ତ ନିଶ୍ଚିନ୍ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ବି ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ନର୍ମାଲ୍ ଲେବର୍ ଇଜ୍ କଲ୍ଡ। ତ ଆମର ନର୍ମାଲ୍ ଲେବର୍କୁ ଆମେ କ'ଣ ବୋଲି କହିଥାଉ? ସ୍ପୁରିସିୟସ୍ ଲେବର୍, ଡିଷ୍ଟୋସିଆ, ୟୁଟୋସିଆ, ଫଲ୍ସ ଲେବର୍। ତ ଆମେ ନର୍ମାଲ୍ ଲେବର୍କୁ କ'ଣ ବୋଲି କହିଥାଉ ଦେଖିନିଅନ୍ତୁ। ଅପ୍ସନ୍ର ରାଇଟ୍ ଆନ୍ସର୍ କେଉଁଟା ଆମର ରହିବ? 24 ନମ୍ବର, 24 ନମ୍ବର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ସି, ଠିକ୍ ଅଛି। ଅପ୍ସନ୍ ସିରେ ଆମର କ'ଣ ଅଛି? ୟୁଟୋସିଆ। ତ ନର୍ମାଲ୍ ଲେବର୍ ଇଜ୍ କଲ୍ ୟୁଟୋସିଆ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କ ପାଇଁ ଅଛି ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହିବ, ଆଫ୍ଟର୍ ଡେଲିଭରି ଦ ଇମିଡ଼ିଏଟ୍ କେୟାର୍ ଗିଭେନ୍ ଟୁ ଦି ବେବି ଇଜ୍। ତ ଯେତେବେଳେ ଡେଲିଭରି ହେଇଗଲା, ତାପରେ ଇମିଡ଼ିଏଟ୍ କେୟାର୍ ଗିଭେନ୍ ଟୁ ଦି ବେବି, ତ ବେବିକୁ ଆମେ ଇମିଡ଼ିଏଟ୍ କେୟାର୍ କ'ଣ ଦେବା? ଟୁ କ୍ଲିୟର୍ ଦ ଏୟାର୍ ୱେ,
ଅପସନ୍ ବି ଟୁ କ୍ଲାମ୍ପ ଦ କର୍ଡ଼, ଅପସନ୍ ସି ଟୁ କ୍ଲିନ୍ ଦ ୱୁଣ୍ଡ, ଅପସନ୍ ଡି ଇନିସିଏଟ୍ ଫିଡ଼ିଂ। ତ ଗୋଟେ ବେବି ଯେତେବେଳେ ଡେଲିଭରି ହେଉଛି ଆପଣମାନଙ୍କ, ଏଇଟା ଗୋଟେ କ୍ରିଟିକାଲ୍ କ୍ୱେଶ୍ଚିନ୍ ବି ଆସେ। ଆପଣମାନେ ଭାବିବେ କି ସବୁ ହେବ, କ୍ଲାମ୍ପ ଦି କର୍ଡ଼ ବି କରିବା, କ୍ଲିନ୍ ଦ ୱୁଣ୍ଡ ବି କରିବା, ଇନିସିଏଟ୍ ଦ ଫିଡ଼ିଂ, ଏଇଟା ତ କେବେ ବି କରେ ଏ ଶୀଘ୍ର ବି କରିବାନି, ଠିକ୍ ଅଛି। ଏଇଟା ମେନଲି ଆପଣମାନଙ୍କ ମନରେ ନ ଆସିପାରେ, କିନ୍ତୁ ଏଇ ଦୁଇଟି ଅପସନ୍, ଏଇ ତିନିଟି ଅପସନ୍ ଆପଣଙ୍କ ପାଖରେ ମେନଲି ରାଇଜ୍ କରେ। ତ ଏଇଟା ମୁଁ ଆପଣଙ୍କୁ ଦୁଇଟା କାମ କହିଦେଉଛି, ଦେଖନ୍ତୁ କ୍ଲିନ୍ ଦ ୱୁଣ୍ଡ ଆପଣ କରିପାରିବେ, ଏଇଟାକୁ ବି କ୍ୟାନସଲ୍ କରିଦିଅନ୍ତୁ। ଟୁ କ୍ଲାମ୍ପ ଦ କର୍ଡ଼ ଏଇଟା ବି ଆପଣଙ୍କ ପାଖରେ ଟାଇମ୍ ରହିବ କରିପାରିବେ, କିନ୍ତୁ ଟୁ କ୍ଲିୟର୍ ଦ ଏୟାର୍ ୱେ, ଠିକ୍ ଅଛି, ଏୟାର୍ ୱେ ଆପଣଙ୍କୁ କ୍ଲିୟର୍ କରିବା ପାଇଁ ପଡ଼ିବ। କାରଣ ମଦର ୟୁଟରସ୍ ଭିତରେ ଯେତେବେଳେ ଥାଏ ତା'ର ମେନଲି ଆସ୍ପିରେଟ୍ କରିଯାଇଥାଏ ଆମର ଯେଉଁ ଆମ୍ନିଓଟିକ୍ ଫ୍ଲୁଇଡ୍, ତ ସେଥିପାଇଁ ତା ଏୟାର୍ ୱେଟାକୁ ଆଗ କ୍ଲିୟରାନ୍ସ କରିବେ, ନହେଲେ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହୁଏ, ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତ ଅପସନ୍ ଏ ହେଉଛି ଟୁ କ୍ଲିୟର୍ ଦି ଏୟାର୍ ୱେ, ଦ୍ୟାଟ୍ ଇଜ୍ ରାଇଟ୍ ଆନ୍ସର। ତ ଦେଖିନିଅନ୍ତୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତ ଠିକ୍ ଅଛି, ଆପଣ ଏତେ ବେଳ ଯାଏ ଆପଣମାନେ ପେସେନ୍ସ ଧରି ଦେଖିଥିବାରୁ ଆପଣଙ୍କୁ ବିଙ୍ଗ୍ ଏ ନର୍ସ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଏମିତି ସପୋର୍ଟ କରୁଥାନ୍ତୁ। ତ ଆଜି ପାଇଁ ଏଇଠି ଭିଡ଼ିଓଟି ରଖିବା। ତ ଏମିତି ମୁଁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ବହୁତ ଗୁଡ଼ିଏ ଏମ୍ସିକ୍ୟୁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଯେମିତିକି ଆପଣମାने ଏବୁଲ୍ ହେବେ OSSSC ନର୍ସିଂ କ୍ରାକ୍ କରିବା ସହିତ, ଆପଣମାନେ ଯଦି ବି ଆଉ କିଛି ନର୍ସିଂ ଅଫିସର ଏକ୍ଜାମ୍କୁ ମାନେ ଫେସ୍ କରୁଛନ୍ତି, ତ ଆପଣମାନେ ସେଇ ଏକ୍ଜାମ୍କୁ ବି ମଧ୍ୟ ଆପଣମାନେ କ୍ରାକ୍ କରିପାରିବେ, ଫେସ୍ କରିପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ଭିଡ଼ିଓଟି ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।